ସଇନ୍ତଲା କେନ୍ଦୁପତ୍ର ରେଞ୍ଜ କମିଟି ଗଠିତ। ପ୍ରଶାନ୍ତ କୁମାର ମେହେରଙ୍କୁ ସଭାପତି। ଟିଟିଲାଗଡ଼ ଡିଭିଜନ ଅନ୍ତର୍ଗତ ସଇନ୍ତଲା କେନ୍ଦୁପତ୍ର ରେଞ୍ଜର ଆଜି ସମସ୍ତ ସିଜନାଲ କର୍ମଚାରୀମାନଙ୍କୁ ନେଇ ସଇନ୍ତଲା ରେଞ୍ଜ ହେଡ୍ ଚେକର ରାଜକୁମାର ବିଶିଙ୍କ ସଭାପତିତ୍ୱରେ କେରମେଲି ନର୍ସିଂଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଟିଟିଲାଗଡ଼, ସିକେର, କରମତଲା, ଗଣପତ୍ରପାଲି, ସଇନ୍ତଲା, କନ୍ଧକେଲେଗାଁର ସେକ୍ସନର head checker, circle checker, binding checker, checker, ମୁନ୍ସି ଓ ଚପରାସି ଉପସ୍ଥିତ ଥିଲେ। କିପରି ସମସ୍ତ କର୍ମଚାରୀ ଠିକ୍ ରୂପେ ନିଜର କାର୍ଯ୍ୟ ସମ୍ପାଦନ କରିବେ ଓ ସରକାରଠାରୁ ଉପଯୁକ୍ତ ପ୍ରାପ୍ୟ ସହ ବିଭିନ୍ନ ଯୋଜନାରେ ସାମିଲ କରିବେ ଏବଂ ଚେକରମାନଙ୍କୁ 12 ମାସ ଏବଂ ମୁନ୍ସି ଓ ଚପରାସିମାନଙ୍କୁ 6 ମାସ ଚାକିରି ଦିଆଯିବ, ସେ ବିଷୟରେ ଉପସ୍ଥାପନା କରିବା ସହ ନୂତନ କମିଟି ଗଠନ କରାଗଲା। ଶ୍ରୀ ପ୍ରଶାନ୍ତ କୁମାର ମେହେରଙ୍କୁ ସଭାପତିତ୍ୱ ଓ ବିବେକ ପାତ୍ରଙ୍କୁ ସମ୍ପାଦକ, ଜଳନ୍ଧର ଦାସ କୋଷାଧ୍ୟକ୍ଷ, ସମସ୍ତଙ୍କ ସମ୍ମତିକ୍ରମେ ଦାୟିତ୍ୱ ଦିଆଗଲା। ଅଶୋକ ଷଡ଼ଙ୍ଗୀ, ସନ୍ତୋଷ ଦାସ, ଡମନ ଦେଓ, ସନ୍ନ୍ୟାସୀ ମହାକୁଡ଼, ଆଦିକନ୍ଦ ଭୋଇ, ଡିଙ୍ଗର ଠାକୁର, ମଧୁ ବିଶି, କରୁଣାକର ମାଝୀ, ଡୁଲେଶ୍ୱର ଭୋଇ, ଜଗତରାମ ସାହୁ, ଟିକେଶ୍ୱର ଭୋଇ, ମନବୋଧ ସାହୁ, ଟଙ୍କଧର ରଣା, ଶ୍ରୀପତି ବାଗ, ହରି ସାହୁ, ହରି ମାଝୀ, କରୁଣାକର ମାଝୀ, ଶଙ୍କର ଭୋଇ, ରଘୁ ସାହୁ, ରାମଚନ୍ଦ୍ର ମାନି, ଫଳ ତାଣ୍ଡି ଓ ସଇନ୍ତଲା ରେଞ୍ଜର ସମସ୍ତ ସିଜନାଲ କର୍ମଚାରୀ ଉପସ୍ଥିତ ଥିଲେ। ସଇନ୍ତଲାରୁ ସୁଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ପ୍ରତୀକ୍ଷା ଟିଭି।